এটা ତମର ନା? କୋଡ଼ିଏ ଟଙ୍କାରେ ଏତେ ଧନିଆ ପତ୍ର ଦୋକାନରେ ଆହୁରି କମ କମ ବିକୁଛନ୍ତି। ପିଆଜ ଛା ଏଇଟା ବିନି ସବୁ ତ ଲଗେଇଛ ଆଉ କଣ? ଶାଗ ସେପଟେ ବାଇଗଣ ସେପଟେ ନା କଣ? ସେ ପିଆଜଟା ଏ ପିଆଜଟା ତମର ବି? ଯାଉ କଦଳୀ ବି ଲଗେଇଛ, କଦଳୀ ଗଛ। ଏ ଲଙ୍କା ବି ବଢିଆ ରାଗ ଥିବ ରେ। ନାଲି ଲଙ୍କା ପପୁ। ଆରେ ଫୁଲ ଗଛ ବି ଲଗେଇଛ? ଭଣ୍ଡା ଗଛ, ସଜନା ଗଛ। ଏ ଶାଗ କେବେ ଉପଡା ହବ? ଏ ଶାଗ ଆଉ ଟିକେ ବଡ ହେଲେ କୋଶଳା ଶାଗ ନୁହଁ? ଖଡା ଶାଗ।